ଆମେ ତ ଲୋକ ବାବାଙ୍କର ମହାତ୍ମ ବାବଦରେ ବହୁତ କିଛି ଶୁଣିଛୁ, ଆଉ ଶିବ ହେଉଛନ୍ତି ଅଭୟ ବରଦାୟକ, ଅପୁତ୍ରୀକୁ ପୁତ୍ର ଦିଅନ୍ତି, ନିର୍ଦ୍ଧନୀକୁ ଧନ ଦିଅନ୍ତି, ଛୋଟାକୁ ବଡ଼ ଦିଅନ୍ତି, ଆଉ ସେଥିପାଇଁ ଅକର୍ମେ କର୍ମଦାୟକ ବୋଲି ଶିବଙ୍କୁ କୁହାଯାଏ। ଓଡ଼ିଶାରେ ଯେତେ ଶୈବକ୍ଷେତ୍ର ଅଛି ତନ୍ମଧ୍ୟରୁ ଶରଣପୁରରେ ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ୍ୱର ଲଡ଼ୁବାବା ଭଣ୍ଡାର ପାଦଦେଶରେ ସେ ବିରାଜମାନ କରିଛନ୍ତି। ପବିତ୍ର ଶ୍ରାବଣ ମାସରେ ଏଇଟା ହେଉଛି ଆଜି ଦ୍ୱିତୀୟ ସୋମବାର। ଓଡ଼ିଶାର ପ୍ରତିକୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି, କାଉଡ଼ିଆ ବନ୍ଧୁମାନେ ଆସିଛନ୍ତି, କାଉଡ଼ିଆ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ବାବାଙ୍କ ଠାରେ ଜଳ ଲାଗି କରିଛନ୍ତି। ଏଠି ପୋଲିସ ପ୍ରଶାସନ ଏ ଶରଣପୁରର ସମସ୍ତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି। ଏବଂ ଆମର ବିଶ୍ୱାସ ରହିଛି ଯେତେବେଳେ ହରିଶୟନ ଏକାଦଶୀ ପରଠାରୁ ପାଳନ କର୍ତ୍ତା ଭଗବାନ ବିଷ୍ଣୁ ଶୟନ କରିଥାନ୍ତି ଚାରି ମାସ ପାଇଁ, ସେତେବେଳେ ଶ୍ରାବଣ ମାସରେ ଭଗବାନ ଶିବ ଉଜାଗର ରହିଥାନ୍ତି ଏବଂ ସେ ହେଉଛନ୍ତି ଆଶୁତୋଷ। ଆମେ ଜଳ ନେଇ ଆସିଛୁ ଭଗବାନଙ୍କ ଉପରେ, ଆଜି ଗୋଟେ ଭକ୍ତ ଭଗବାନର ଗୋଟେ ମିଳନ ହୋଇଛି। କେବଳ ଆମେ ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଏ ଲଡ଼ୁବାବା ପୀଠକୁ ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ଆସିଛନ୍ତି ଜଳ ଲାଗି କରିବା ପାଇଁ। ସଂସାର ସାରଙ୍ଗଚନ୍ଦ୍ରହାରଂ ସଦା ବସନ୍ତ ହୃଦୟାର ପିଲେ ଭବଂ ଭବାନୀ ସହିତ ପ୍ରଭାମି। ଆଜି ହେଉଛି ଦ୍ୱିତୀୟ ସୋମବାର ଶ୍ରାବଣ ମାସ। ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି କାଳିଆ ଜୀ ଲଗା ଉପରେ ଲାଗି କରିଛନ୍ତି, ଦର୍ଶନ କରିବୁ, ତା ବ୍ୟବସ୍ଥା ବି କରିଛୁ ଆମେ। କାରଣ ଆମେ ପ୍ରଥମେ କରୁଛୁ ସେମାନେ ରହିବା ପାଇଁ ବିରାଟ ଟେଣ୍ଟ ବି କରିଥିଲୁ, ଆଉ ବାରିଗେଟ୍ ବି କରିଛୁ, ସେମାନେ ଶୃଙ୍ଖଳା ଧାଡ଼ି ଦର୍ଶନ ଯଦି କରିପାରିବେ, ଯଦି କିଛି ଅସୁବିଧା ତାହା ନ ହେବ ତା ବ୍ୟବସ୍ଥା ବି କରିଛୁ, ଆଉ ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲୁ। ଗତକାଲି ପ୍ରାୟ ଦଶ ହଜାର ଲୋକ ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲୁ, କାହାର ଅଧ୍ୟାୟ କିଛି ଅସୁବିଧା ହେଇନାହିଁ। ଆମେ ରାତି ବାରଟାରେ ମନ୍ଦିର ଖୋଲିଥିଲୁ, ତାପରେ ଅବକାଶ ନୀତି ପରେ ଆମେ ପ୍ରାୟ ଗୋଟିଏ ବେଳକୁ ମହିଳା ଭଉଣୀମାନେ ଯେଉଁ ଆସିଥିଲେ ତାଙ୍କମାନଙ୍କୁ ଆଗ ସୁବିଧା ଦେଇକି ତାପରେ ଭାଇମାନେ ଚାଲିଛି। ବର୍ତ୍ତମାନ ବି ପ୍ରାୟ ଦଶ ହଜାର ଦେଇନି, ବାର ହଜାର ଆମେ ପାଞ୍ଚ ବାର ପନ୍ଦର ହଜାର ଭିତରେ ହେବେ ଲୋକ, ଯାହା ଶୃଙ୍ଖଳା ଦର୍ଶନ କରିବେ ତା ବ୍ୟସ୍ତ କିଛି ଅସୁବିଧା ନହେଲା ବ୍ୟସ୍ତ କରୁଛି।